ଗଳ୍ପ ବୋକା ବାଘ। ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟିଏ ବାଘ ବହୁତ ଉତ୍ପାତ କରୁଥିଲା। ସେ ବାଘକୁ ଲୋକମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟିଏ ଯନ୍ତା ବସେଇଥିଲେ। ବାଘଟି ଯନ୍ତାରେ ପଡ଼ିଗଲା। ପଡ଼ିଯିବା ଦ୍ୱାରା ସେ ବହୁତ ଛଟପଟ ହେଲା। ସେଥିରେ ସେହି ବାଟ ଦେଇ ଗୋଟିଏ ବ୍ରାହ୍ମଣ ଯାଉଥିଲା। ବାଘଟି ଡାକିଲା, ବ୍ରାହ୍ମଣ ଭାଇ, ମୋତେ ଦୟାକରି ଏଇ ଯନ୍ତାରୁ ଟିକେ ଖୋଲି ଦିଅ। ବ୍ରାହ୍ମଣ କହିଲା, ନା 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 ନା, ତତେ ମୁଁ ଖୋଲିଲେ ତୁ କ'ଣ କରିବୁ, ମୋତେ ଖାଇଦେବୁ। ସେ କହିଲା, ନାଇଁ ବାଘ ବ୍ରାହ୍ମଣ ଭାଇ, ମୁଁ ତୁମକୁ ଖାଇବି ନାହିଁ। ତୁମେ ମୋର ଉପକାର କରିବ, ମୁଁ ତୁମକୁ କେବେ ବି ଖାଇବି ନାହିଁ। ତୁମେ ମୋତେ ଖୋଲି ଦିଅ। ବ୍ରାହ୍ମଣର ଟିକେ ବୁଦ୍ଧି କମ୍ ଥିଲା। ସେ ସେଠୁ କ'ଣ କଲା ନା, ବାଘଟାକୁ ସେହି ଯନ୍ତା ମଧ୍ୟରୁ ଖୋଲିଦେଲା। ଖୋଲିଦେବା ଦ୍ୱାରା ବାଘଟି ବାହାରକୁ ବାହାରି ଆସିଲା। ବାହାରି ଆସି କହିଲା, ମୁଁ ସେ ଯନ୍ତା ଭିତରେ ପଡ଼ି ଛଟପଟ ହୋଇ ବହୁତ ଭୋକ ହେଲାଣି ମୋତେ, ମୁଁ ତୁମକୁ ଖାଇବି। ବ୍ରାହ୍ମଣଟି ଡରିଗଲା। କହିଲା, ତୁମେ ଇଏ କି ବିଚାର କରୁଛ, ତୁମକୁ ମୁଁ ବଞ୍ଚେଇଲି ଆଉ ତୁମେ ମୋତେ କହୁଛ ଖାଇଦେବ ବୋଲି। ଚାଲ ହଉ, ତୁମେ ମୋତେ ଖାଇବ, ଚାଲ ଆମେ କିଛି ଲୋକଙ୍କୁ ଏ ବିଷୟରେ ପଚାରିବା, ସେମାନେ ଯଦି କହିବେ ଏଇଟା ନ୍ୟାୟସଙ୍ଗତ ତାହେଲେ ତୁମେ ମୋତେ ଖାଇଦେବ। ଦୁଇ ଜଣ ଗଲେ। ଯାଉ ଯାଉ ବାଟରେ ବିଲୁଆକୁ ଦେଖିଲେ। ବିଲୁଆ କହିଲା, କ'ଣ ବାଘ ଭାଇ ଆଉ ବ୍ରାହ୍ମଣ ଭାଇ କୁଆଡ଼େ ଯାଉଛ? ବ୍ରାହ୍ମଣଟି କହିଲା, ବିଲୁଆ ନନା, ଟିକେ ଦୟାକରି ଆମ କଥାର ଟିକେ ସମାଧାନ କରିଦିଅନ୍ତୁ। ବିଲୁଆ ନନା କହିଲେ, କ'ଣ ହେଇଛି? ବ୍ରାହ୍ମଣଟି ସମସ୍ତ କଥା କହିଲା। ସେ କିପରି ଯନ୍ତ୍ରରୁ ତାକୁ ବାହାର କଲା ସବୁ କଥା କହିଲା। ବିଲୁଆ ତ ବହୁତ ଚାଲାକ। ସେଠୁ ବାଘକୁ ପଚାରିଲା, ମୁଁ କିଛି ବୁଝିପାରୁନି, ତୁମେ ଗୋଟେ ଏଡ଼େ ବଡ଼ ଜନ୍ତୁଟିଏ ହେଇ ଏଡ଼ିକିଟି ଯନ୍ତା ଭିତରେ ତୁମେ କିପରି ଭାବରେ ପଶିଯାଇଥିଲ? ସେ କହିଲା, ମୁଁ ତ ସେ ଯନ୍ତାରେ ପଡ଼ିଥିଲି ଆଉ କେମିତି ପଶିଥିଲେ। ବିଲୁଆ କହିଲା, ତୁମେ ମୋତେ କୁହ କେମିତି ପଶିଲ? ବାଘଟି ବର୍ଣ୍ଣନା କଲା କେମିତି ପଶିଲା। ବିଲୁଆ ଚାଲାକିରେ କହିଲା, ତୁମେ କ'ଣ କହିଲ ମୁଁ କିଛି ବୁଝିପାରୁନି, ତୁମେ ମୋତେ ଆଉ ଥରେ କୁହ ଯେ କିପରି ପଶିଲ। ପୁଣି ଥରେ ବାଘ ସେଇଟା କହିଲା। କହିବା ପରେ ବିଲୁଆ କହିଲା, ନା ମୁଁ ଜାଣିପାରୁନି, ତୁମେ କିନ୍ତୁ ମୋତେ ଏଇଟା କରିକି ଦେଖାଅ, ତୁମେ କିପରି ଯନ୍ତା ଭିତରେ ପଶିଥିଲ ଆଉ କିପରି ବାହାରିଲ, ମୋର କାହିଁ ବିଶ୍ୱାସ ହେଉନି ତୁମେ ଗୋଟେ ଏତେ ବଡ଼ ଜନ୍ତୁଟା ହେଇ ଏଡ଼ିକିଟି ଯନ୍ତା ଭିତରେ କେମିତି ଧରିଲ। ବାଘଟି ଜୋରରେ ରାଗିଗଲା, କହିଲା, ହେଇ ଦେଖ ମୁଁ କେମିତି ଯନ୍ତା ଭିତରକୁ ଯାଇଥିଲି। ଯାଇ ଯନ୍ତାଟିକୁ ଖୋଲି ଯନ୍ତା ଭିତରେ ପଶିଗଲା। ଯନ୍ତା ଭିତରେ ଯେମିତି ବାଘ ପଶିଯାଇଛି, ବିଲୁଆ ଧାଡ଼ିକିନା ଯନ୍ତାର କବାଟକୁ ବନ୍ଦ କରି ତାଲା ପକାଇଦେଲା। ବାଘଟିକୁ କହିଲା, ବାଘ କହିଲା, ଏ କ'ଣ କରୁଛ ବିଲୁଆ ଭାଇ? ବାଘ ବିଲୁଆ କହିଲା, କହିଲା, ତୁମେ କ'ଣ ମୋତେ ବୋକା ଭାବିଛ? ତୁମେ ବାହାରକୁ ଆସିକି ବ୍ରାହ୍ମଣକୁ ଖାଇ ପୁଣି ମୋତେ ଖାଇଦେବ? ଆଉ ତୁମେ ଯେପରି ଯନ୍ତାରେ ପଡ଼ିଥିଲ ତୁମେ ସେହିପରି ଯନ୍ତାରେ ଥାଅ, ତୁମେ ବହୁତ ଅବିଶ୍ୱାସୀ, ଆଉ ଅବିଶ୍ୱାସୀକୁ କେବେ ବିଶ୍ୱାସ କରାଯାଏନି। ଆମେ ଏଇ ଗପରୁ ଶିଖିଲେ, ଦେଇଥିବା କଥା ନ ରଖିଲେ ଏଇଭଳି ଭାବରେ ଆମେ ବିପଦରେ ପଡ଼ିବା।